ଦେଖନ୍ତୁ ଭାଇ ଓ ଭଉଣୀ ମାନେ, ଆମ ଜୀବନରେ ଆମେ ବଞ୍ଚିବା ପାଇଁ ସମସ୍ତେ କିଛି ନା କିଛି କର୍ମ କରିଥାଉ। ଯେମିତି ଚାକିରି ହଉ କିମ୍ବା ଯେକୌଣସି କାମ ହଉ, ଆଉ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ଫିଲ୍ଡରେ କାମ କରିଥାନ୍ତି, ଅଲଗା ଅଲଗା କାମ କରିଥାଉ ନିଜର ଜୀବନକୁ ବଞ୍ଚେଇବା ପାଇଁ। ଆଉ ସମସ୍ତେ ଗୋଟିଏ କଥା ଜାଣିଥିବେ, ଏହା ଏକ ନିରାଟ ସତ୍ୟ, ଯେତେ କାମ କଲେ ମଧ୍ୟ ସେମାନେ ବେଳେ ବେଳେ ଅସନ୍ତୁଷ୍ଟ ଥାନ୍ତି। କାହିଁକି? ତାର ମୁଖ୍ୟ କାରଣ ହଉଛି ଆମେ କେତେ କାମ କଲେ ମଧ୍ୟ ଆମ ଉପରେ ଯୋଉମାନେ ଅଛନ୍ତି ସବୁବେଳେ ତାଙ୍କୁ ହିଁ ପ୍ରଶଂସା କରାଯାଇଥାଏ। କିନ୍ତୁ ଗୋଟିଏ କଥା ସମସ୍ତେ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଖାଦ୍ୟ ସ୍ୱାଦ ହୁଏ ସେତେବେଳେ କେହି ମସଲାର ତାରିଫ କରିନଥାନ୍ତି, ତାରିଫ କରିଥାନ୍ତି ଖାଦ୍ୟ ବନେଇଥିବା ବାଲାର। କିନ୍ତୁ ସେ ମସଲା ପ୍ରଶଂସା ପାଇନଥାଏ, କାହାଠାରୁ ତାରିଫ ପାଇନଥାଏ ସତ, କିନ୍ତୁ ମାର୍କେଟରେ ତାର ସ୍ୱାଦ ପାଇଁ ତାର ଚାହିଦା ଅଧିକ ବଢିଥାଏ। ଏହି କଥା କହିବାର ତାତ୍ପର୍ଯ୍ୟ ଏହା କି ଜୀବନରେ ନିଜର କର୍ମ କରିଚାଲ, କାମ କରିଚାଲ। ହୁଏତ ତମର କାମ ହେଇଥାଏ କିନ୍ତୁ ଅନ୍ୟ ଜଣେ ପ୍ରଶଂସା ନିଅନ୍ତୁ, କିନ୍ତୁ ସବୁବେଳେ କାମରେ ଯଦି ଲୟାଲ ରହି ଉତ୍ତମ କାର୍ଯ୍ୟ କରି ନିଜର କର୍ମକୁ ଆହୁରି ଅଧିକ ଭଲ କରିବ, ତାହେଲେ ତମର ଓଜନ ବା ତମର ମୂଲ୍ୟ ବଢିବ।